ଅହଙ୍କାର କ୍ରୋଧ ଲୋଭ ମଣିଷକୁ ଦିନେ ସର୍ବନାଶ ଦିଗକୁ ନେଇଥାଏ। ଯେଉଁ ମଣିଷ ଅହଙ୍କାର କ୍ରୋଧ ଥାଏ ସେହି ମଣିଷ କେବେ ସୁଖୀରେ ରହେ ନାହିଁ, କାରଣ ତାଙ୍କୁ କେହି ଭଲ ପାଆନ୍ତି ନାହିଁ। ସେ ନିଜକୁ ଧନୀ ଶକ୍ତିଶାଳୀ ଭାବିଥାଏ। ତାର ଅହଙ୍କାର ଦିନେ ତାକୁ ଖରାପ ବାଟକୁ ନେଇଯାଇଥାଏ। ସେ ନିଜ ପରିବାର ମିତ୍ର ସହଯୋଗୀ ଠାରୁ ବି ଦୂରେଇ ହୋଇଯାଏ। ଅହଙ୍କାର କ୍ରୋଧ ରାଗ ଥାଏ ତାକୁ କେହି ପସନ୍ଦ କରନ୍ତି ନାହିଁ। ଯେଉଁ ଧନ ସମ୍ପତ୍ତି ପାଇଁ ଏତେ ଗର୍ବ ଅହଙ୍କାର, ନିଜକୁ ପ୍ରଶ୍ନ କର ଯେ ଧନ ସମ୍ପତ୍ତି କ'ଣ ତୁମର ନିଜ ଶରୀର ତୁମର ନୁହେଁ। ଆଜି ଅଛ କାଲି ଏ ଦୁନିଆରେ ନାହିଁ, ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦିଅ। ଯେଉଁ ମଣିଷ ନିଜକୁ ଚିହ୍ନି ନ ପାରେ ସେ ଏହି ସଂସାର ବାଟରେ ଏକା ରହିଯାଏ। ତାକୁ ଜୀବନର ଶେଷ ପର୍ଯ୍ୟନ୍ତ କେହି ରହନ୍ତି ନାହିଁ। ଅହଙ୍କାର ମନକୁ ଅନ୍ଧକାର କରେ ଓ କ୍ରୋଧ ମନକୁ ଜଳାଇ ଦିଏ। ଯେଉଁ ମଣିଷ ନିଜକୁ ଚିହ୍ନିପାରେ ତାକୁ ଦୁନିଆର କୌଣସି ଶକ୍ତି ଖରାପ ବାଟକୁ ନେଇପାରିବ ନାହିଁ, କାହିଁକି ନା ନିଜର ମନ ହିଁ ନିଜର ଧନ। ଆଜି ଏହି କାହାଣୀ ମାଧ୍ୟମରେ ଜାଣିବା ଯେ ଜମିଦାରଙ୍କର ପୁଅ କେମିତି ଧନ ସମ୍ପତ୍ତି କ୍ରୋଧ ଅହଙ୍କାରରେ ପଡ଼ି ନିଜକୁ ଭୁଲି ଯାଇଅଛି ଏବଂ ଦିନେ ଗୁରୁ ଜ୍ଞାନ ପାଇ ସେ ନିଜକୁ ଚିହ୍ନିପାରି ଗୋଟିଏ ଭଲ ମଣିଷ ହୋଇଥାଏ। ଏହି କାହାଣୀ ଶୁଣିଲେ ଆପଣଙ୍କର ନିଶ୍ଚୟ କିଛି ଶିକ୍ଷା ମିଳିବ ଏବଂ ଜୀବନର ମାର୍ଗ ଦେଖାଇବ। ଗୋଟିଏ ଗାଁରେ ଗୋଟିଏ ଜମିଦାର ଥିଲା। ସେ ବହୁତ ଧନୀ ଥିଲା। ତାଙ୍କ ଗାଁ ଲୋକେ ବହୁତ ସମ୍ମାନ ଦେଉଥିଲେ। ସେ ବହୁତ ଭଲ ବ୍ୟକ୍ତି ଥିଲେ। ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଗୋଟିଏ ବୋଲି ପୁତ୍ର ସେ ସହରରେ ପାଠ ପଢ଼ି ଗାଁକୁ ଆସିଥିଲା। ସେ ଯୁବକ ନିଜକୁ ବହୁତ ଜ୍ଞାନୀ ଧନୀ ଭାବୁଥିଲା। ବହୁତ ଅହଙ୍କାର କରୁଥିଲା। ଗାଁର ବଡ଼ ଲୋକଙ୍କୁ ସମ୍ମାନ ଦେଉନଥିଲା। ସେ ଭାରି ଦୁଷ୍ଟ ଅହଙ୍କାରୀ ଥିଲା। ତାଙ୍କ ସାଙ୍ଗମାନଙ୍କ ସହିତ ମଦପାନ ଖରାପ ବ୍ୟବହାର ଲୋକମାନଙ୍କୁ କରୁଥିଲା। ତାର ବାପା ଜମିଦାର ଥିବାରୁ କେହି କିଛି କହୁନଥିଲେ। ତାଙ୍କ ପୁତ୍ର ଚରିତ୍ର ଦେଖି ବହୁତ ଦୁଃଖିତ ଥିଲେ। ଜମିଦାର ତାଙ୍କୁ କେମିତି ଭଲ ରାସ୍ତାକୁ ଆଣିବା ପାଇଁ ଭାବୁଥିଲେ। ମନେ ପଡ଼ିଗଲା ଗୁରୁଙ୍କ କଥା ଏବଂ ସେ ତାଙ୍କ ଆଶ୍ରମକୁ ଯାଇ ଗୁରୁଙ୍କୁ ତାଙ୍କ ପୁତ୍ରର ସବୁ ଖରାପ ଚରିତ୍ର କହିଥିଲେ। କେମିତି ମୋର ପୁତ୍ରକୁ ଏହି ଭଲ ରାସ୍ତାକୁ ଆଣିବା ପାଇଁ ଗୁରୁଜୀଙ୍କୁ କିଛି ଉପଦେଶ ମାଗିଥିଲେ। ଗୁରୁଜୀ କହିଲେ, ଆଚ୍ଛା, ତାହେଲେ ମୋ ଆଶ୍ରମକୁ ତୁମ ପୁତ୍ରକୁ ଆଣିଦେବ। ମୁଁ ସମସ୍ତ ତାଙ୍କର କଥା ବୁଝିବି। ଆଶ୍ରମରେ ବହୁତ ଶିଷ୍ୟ ଥିଲେ। ସେମାନେ ଶାନ୍ତି ଶୃଙ୍ଖଳା ଥିଲେ। ସବୁବେଳେ ଖୁସିରେ ରହି ଅନ୍ୟକୁ ସମ୍ମାନ ଦେଉଥିଲେ। ସେହି ଆଶ୍ରମରେ ବହୁତ ଖୁସିର ମାହୋଲ ଥିଲା। ଶିଷ୍ୟମାନେ ସକାଳୁ ଉଠି ସୂର୍ଯ୍ୟ ନମସ୍କାର ଏବଂ ଧ୍ୟାନ କରୁଥିଲେ ଏବଂ ଗାଈକୁ ଚାରା, ଗଛକୁ ଘାସକୁ ପାଣି ଦେଉଥିଲେ। ଜମିଦାରଙ୍କର ପୁତ୍ର ଏକା ହିଁ ରହୁଥିଲା। ଶିଷ୍ୟମାନଙ୍କ ସହିତ ମିଶୁନଥିଲା। ସେ ନିଜକୁ ବହୁତ ଜ୍ଞାନୀ ଧନୀ ଭାବି ବହୁତ ଅହଙ୍କାର କରୁଥିଲା। କିଛି କଥାରେ ଶିଷ୍ୟମାନଙ୍କ ସହିତ ରାଗି ଯାଇଥିଲା। ତାହାର ଅହଙ୍କାର ଦେଖି ଶିଷ୍ୟମାନେ କଥା ହେଉନଥିଲେ। ଗୁରୁଜୀ ଦିନେ ଯୁବକକୁ କହିଲା, ତୁମେ ମଧ୍ୟ ଶିଷ୍ୟ ସହିତ ସୂର୍ଯ୍ୟ ନମସ୍କାର ଆଶ୍ରମରେ କିଛି କାମ କରିବା ଉଚିତ। ଏହା ଶୁଣି ଯୁବକ ରାଗିକି କହିଲେ, ମୁଁ ଏସବୁ କିଛି କରିପାରିବି ନାହିଁ। ତଥାପି ଗୁରୁଜୀ ତାଙ୍କୁ କିଛି କହିଲେ ନାହିଁ ଏବଂ ତାଙ୍କୁ କିଛି ଉପଦେଶ ଦେଲେ ଯେ ତୁମକୁ ଯେବେ ଭଲ ଲାଗିବ ଏହି ଆଶ୍ରମର ଶିକ୍ଷା ଗ୍ରହଣ କରିବ। ଏମିତି କିଛି ଦିନ ଚାଲିଗଲା। ସେ ଯୁବକ କିଛି ଜ୍ଞାନ ଅର୍ଜନ କଲା ନାହିଁ। କାହା ସହିତ ମିଶି ପାରିଲା ନାହିଁ।
କାହିଁକି ନା ତାର ଅହଙ୍କାର ନିଷ୍ଠୁର ମନ ତାକୁ ଏକା କରିଦେଉଛି। ଆଶ୍ରମରେ ବହୁତ ଶିଷ୍ୟ ବହୁତ ଜ୍ଞାନୀ ଥିଲେ ବି ସେ ନିଜକୁ ବହୁତ ଜ୍ଞାନୀ ଭାବିଥାଏ। ଆଶ୍ରମରେ ଦିନେ ବହୁତ ଗଛ ଲଗାଉଥିଲେ। ସେ ପାଖରେ ସେ ଯୁବକ ବସିଥିଲା। ଶିଷ୍ୟ ଜଣେ ତାକୁ ପାଖକୁ ଯାଇ କହିଲା, ଭାଇ ତୁମେ ଏକାଠି କ'ଣ ବସିଛ? ଆସ ଆମ ସହିତ ଏ ଗଛ ଲଗାଅ, ତୁମକୁ ବହୁତ ଭଲ ଲାଗିବ। ଏ କଥା ଶୁଣି ସେ ଯୁବକ ବହୁତ କ୍ରୋଧରେ କହିଲା, ତୋର ଏତେ ସାହସ ମୋତେ ତୁ କାମ କରିବାକୁ କହୁଛୁ? ଜାଣିଛୁ ମୁଁ କିଏ? ଜମିଦାରଙ୍କର ପୁତ୍ର। ଏମିତି ସବୁ କାମ କରେ ନାହିଁ। ଏହା ଶୁଣି ସମସ୍ତେ ଶିଷ୍ୟ ଏକାଠି ହୋଇ କହିଲେ, କ'ଣ ହେଲା? ଯୁବକ କହିଲା, ତୁମର ଅକାତ କ'ଣ ଯେ ମୁଁ ତୁମ ସହିତ ଏ କାମ କରିବି? ଏହା ଶୁଣି ଜଣେ ଶିଷ୍ୟ କହିଲେ, ତମେ କିଏ? ଯୁବକ କହିଲା, ଆରେ ମୂର୍ଖ, ମୁଁ ହେଉଛି ଜମିଦାରଙ୍କର ପୁଅ। ଶିଷ୍ୟ ପୁଣି ପ୍ରଶ୍ନ କଲେ, ତମେ କିଏ? ପୁଣି କ୍ରୋଧରେ ଯୁବକ କହିଲା, ମୁଁ ହେଉଛି ଜମିଦାରଙ୍କର ପୁତ୍ର। ଆମର ବହୁତ ଧନ ସମ୍ପତ୍ତି। ମୁଁ ଯଦି ତୁମକୁ ଚାହିଁଲେ ଏହି ଆଶ୍ରମରୁ ତୋଳିଦେବି। ଶିଷ୍ୟ ପୁଣି କହିଲେ, ତୁମେ କିଏ? ଏଇ ଗାଁର ଜମିଦାର ତୁମ ବାପା, ତୁମେ ନୁହେଁ। ଘରର ସମ୍ପତ୍ତି ଯେତେ ଅଛି ତୁମ ବାପାର ନାଁରେ। ତୁମେ କିଏ? ତୁମେ ତ ତୁମର ବାପାର ପଇସାର ଗର୍ବ କରୁଛ। ତୁମର ବାପାର ଠିକଣା ତୁମର ଠିକଣା। ଏହି ଗାଁର ଲୋକେ ତୁମ ବାପାକୁ ଚିହ୍ନିଛନ୍ତି, ତୁମକୁ ନୁହେଁ। ତୁମର ବାପାକୁ ସମ୍ମାନ ଦିଅନ୍ତି, ତୁମକୁ ନୁହେଁ। ତୁମେ କିଏ? ନିଜେ ତୁମେ ଜାଣିଛ? କେବେ ନିଜକୁ ପ୍ରଶ୍ନ ପଚାରିଛ ତୁମେ କିଏ? ତୁମର ଠିକଣା କ'ଣ? ତୁମ ବାପାର ଠିକଣାରେ ତୁମର ଠିକଣା ରହିଛି। ତୁମର ଠିକଣା ବୋଲି କିଛି ନାହିଁ। ଯେବେ ତୁମର ମନକୁ ଚିହ୍ନିବ ଆଉ ନିଜକୁ ଯେବେ ତୁମେ ଚିହ୍ନିପାରିବ, ତୁମେ ଜାଣିବ ଯେ ତୁମେ କିଏ। ଏହା କହି ଶିଷ୍ୟମାନେ ସବୁ ଚାଲିଗଲେ। ଏ କଥା ଶୁଣି ଯୁବକ ବହୁତ ଭାବୁକ ହୋଇପଡ଼ିଲା। ରାତିରେ ବହୁତ ଭାବିଲା ଯେ ମୁଁ କିଏ? ସତରେ ମୁଁ କିଏ? ମୋର ପରିଚୟ ଜମିଦାରଙ୍କର ପୁଅ। ମୋର ପରିଚୟ କ'ଣ? ସେ ନିଜକୁ ବହୁତ ପ୍ରଶ୍ନ କଲା, ତଥାପି କିଛି ଉତ୍ତର ପାଇଲା ନାହିଁ। ସେ ଭାବୁକ ହୋଇ ନିଜକୁ କହିଲା, ସତରେ ମୁଁ କିଏ? ଅହଙ୍କାରୀ ସ୍ୱାର୍ଥପର ମଣିଷର ମୋର କିଛି ଠିକଣା ନାହିଁ। ସେହି ଅଧା ରାତିରେ ଗୁରୁଙ୍କ ପାଖକୁ ଚାଲି ଯାଇଥିଲା ଏବଂ ଗୁରୁଙ୍କ ଗୋଡ଼ରେ ପଡ଼ି କାନ୍ଦିକି କହିଲା, ଗୁରୁଜୀ ମୁଁ କିଏ? ଏହା ଶୁଣି ଗୁରୁଜୀ କହିଲେ, ତୁମର କ'ଣ ହେଲା? କ'ଣ ପାଇଁ ଅଧା ରାତିରେ ମୋ ପାଖକୁ ଆସିଛ? ଯୁବକ କହିଲା, ଗୁରୁଜୀ ମୁଁ କିଏ? ମୋର ପରିଚୟ କ'ଣ? ଗୁରୁଜୀ କହିଲେ, କାଲି ମୋ ସହିତ ନଦୀକୁ ଗାଧୋଇବା ପାଇଁ ଯିବା। କାଲି ତୁମେ ଶୀଘ୍ର ଉଠିବ। ଆଗାମୀ କାଲିରେ ଗୁରୁ ଏବଂ ଯୁବକ ନଦୀକୁ ସ୍ନାନ କରିବାକୁ ଗଲେ। ଯୁବକଙ୍କୁ କହିଲେ, ଏହି ଜଳରେ ନିଜର ମୁହଁ ଦେଖ। ଯୁବକଟି ପାଣିରେ ପଶି ଦେଖିଲା ନିଜର ମୁହଁ ଦିଶୁନାହିଁ। ଗୁରୁଜୀଙ୍କୁ କହିଲା, ପାଣିରେ ମୁହଁ ଦିଶୁନାହିଁ। ଗୁରୁଜୀ କହିଲେ, ତୁମେ ଏକ ଶାନ୍ତ ମନରେ ନିଜକୁ ଚିହ୍ନିବାକୁ ଚେଷ୍ଟା କର ଏବଂ ନିଜର ମନକୁ ଶାନ୍ତ ହୋଇ ଜଳରେ ଠିଆ ହୋଇ ନିଜ ମୁହଁକୁ ଦେଖିବା ପାଇଁ ଚେଷ୍ଟା କର। ତୁମେ ଯେତେ ଜୋରରେ ଏହି ପାଣିକୁ ଗୋଡ଼ ପକାଇବ, ତୁମର ମୁହଁ ସେତେ ଅଦୃଶ୍ୟ ଦିଶିବ। ସେଥିପାଇଁ ତୁମର ଗର୍ବ ଅହଙ୍କାର ଛାଡ଼ି ଗୋଟିଏ ଶାନ୍ତ ମନରେ ଠିଆ ହୋଇ ପାଣିକୁ ଦେଖ। ସେ ଯୁବକ ଶାନ୍ତ ହୋଇ ପାଣିକୁ ଦେଖିଲା। ନଦୀ ବି ଶାନ୍ତ ହେଲା ଏବଂ ଧୀରେ ଧୀରେ ପାଣିର ଲହରୀ ବି ଶାନ୍ତ ହୋଇ ଆସିଲା। ତାର ମୁହଁ ଦିଶିବାକୁ ଲାଗିଲା। ସେ ଦେଖିଲା ଯେ ତାର ଅଭିଳାପ, ଗର୍ବ, ଅଶାନ୍ତି, ଅହଙ୍କାର, ଧନ ସମ୍ପତ୍ତି ସେହି ପାଣିର ଲହରୀ ଭଳି। ଯେତେବେଳେ ତାର ମନ ଶାନ୍ତ ହେଲା, ସେ ନିଜର ସତ ଆତ୍ମାକୁ ଦେଖିପାରିଲା। କାହିଁକି ନା ନିଜର କ୍ରୋଧ ହିଁ ନିଜର ଶତ୍ରୁତା ହୋଇଥାଏ। ସେ ନିଜର ମନ ଓ ଆତ୍ମାକୁ ଚିହ୍ନିପାରି ସେ ପର ଆତ୍ମାକୁ ଚିହ୍ନିବାକୁ ଚେଷ୍ଟା କରିଲା। ତାହା ବୁଝି
ଯୁବକଙ୍କର ଆଖିରେ ଲୁହ ଗଡ଼ିଗଲା ଏବଂ ଜୀବନର ଧନ ସମ୍ପତ୍ତି ବଡ଼ ଜିନିଷ ନାହିଁ, ନିଜର ମନକୁ ବଡ଼ କରିବାକୁ ହେବ। ଜୀବନ ମାନେ ସେବା, ବିମ୍ରତା ଓ ସଚେତନା ଏବଂ ଲୋକଙ୍କୁ ସମ୍ମାନ ଓ ସାହାଯ୍ୟ କରିବା ଉଚିତ। ଏହି ଜ୍ଞାନ ପାଇ ଯୁବକ ଗୁରୁଙ୍କ ଚରଣରେ ପଡ଼ି ବହୁତ କାନ୍ଦିଥିଲେ, କାହିଁକିନା ତାଙ୍କ ଜୀବନରେ କେବେ ବି କାହାକୁ ସମ୍ମାନ ଦେଉନଥିଲେ। ତାଙ୍କର ବହୁତ ଅହଙ୍କାର ଥିଲା ଆଉ ସେ ନିଜର ପରିଚୟକୁ ଭୁଲି ଯାଇଥିଲା। ଜ୍ଞାନ ଯେତେବେଳେ ଅହଙ୍କାର ସହିତ ଯୋଡ଼ିଯାଏ ସେତେବେଳେ ଅନ୍ଧକାର ଆସେ। ଜ୍ଞାନ ଯେତେବେଳେ ବିମ୍ରତା ସହିତ ଯୋଡ଼ିଯାଏ ସେତେବେଳେ ଆଲୋକ ଆସେ ଏବଂ ସେ ଗାଁକୁ ଫେରିଆସି ଗୋଟିଏ ଭଲ ଜମିଦାର ହୋଇଛି ଏବଂ ତାଙ୍କ ବାପା ଗାଁ ଲୋକେ ବହୁତ ଖୁସିରେ ତାଙ୍କୁ ସମ୍ମାନ ଦିଅନ୍ତି। ସେ ଏକ ଭଲ ଜମିଦାର ଭାବେ ଗାଁକୁ ଭଲ ଭାବରେ ରଖିପାରିଲା, କାହିଁକିନା ନିଜର ମନ କଣ୍ଟ୍ରୋଲ ନଥିବ ସେ ଅନ୍ୟକୁ କ'ଣ କଣ୍ଟ୍ରୋଲ କରିବ। ସେଥିପାଇଁ ନିଜର ମନକୁ ପ୍ରଥମେ ଚିହ୍ନ। ବନ୍ଧୁମାନେ, ଯେତେ ବି ଧନ ସମ୍ପତ୍ତି ଥିଲେ କେବେ ଗର୍ବ ଅହଙ୍କାର କରିବ ନାହିଁ, କାହିଁକିନା ନିଜର ଗର୍ବ ହିଁ ନିଜର ଶତ୍ରୁ ହୋଇଥାଏ। କାରଣ ପାଣିରେ ଯେତେ ଜୋରରେ ଆମେ ଗୁଡ଼ ମାଡ଼ିବା ଆମର ମୁହଁ ସେତେ ଅନ୍ଧାର ଦିଶିବ। ସେଥିପାଇଁ ପ୍ରଥମେ ନିଜକୁ ଶାନ୍ତ ହେବାକୁ ପଡ଼ିବ। ତୁମେ ଲୋକଙ୍କୁ ଯେତେ ସମ୍ମାନ ଦେବ ସେତେ ତୁମକୁ ଲୋକେ ସମ୍ମାନ ଦେବେ। ନିଜର ମନକୁ ଯିଏ କଣ୍ଟ୍ରୋଲ କରିପାରିଲା ତାହାକୁ ଦୁନିଆର କୌଣସି ଶକ୍ତି ବା ବ୍ୟକ୍ତି ତାର କିଛି କରିପାରିବେ ନାହିଁ। ସେଥିପାଇଁ ବନ୍ଧୁମାନେ, ନିଜକୁ ଚିହ୍ନ। ଅହଙ୍କାର କ୍ରୋଧରେ ପଡ଼ି କେବେ ବି ଲୋକଙ୍କୁ ଉପହାସ କରିବ ନାହିଁ। ଏହି ଷ୍ଟୋରିରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର ଏବଂ ଆମ ଚ୍ୟାନେଲ ଓଡ଼ିଆ ଷ୍ଟୋରି ଅଫ୍ ଲାଇଫକୁ ସବସ୍କ୍ରାଇବ୍ କରିଦେବ, କାରଣ ଆମେ ଏମିତି ନୂଆ ନୂଆ ଷ୍ଟୋରି, ମୋଟିଭେସନ୍, ଜୀବନର ମାର୍ଗର କାହାଣୀ ଆଣିବା। ଥ୍ୟାଙ୍କ ୟୁ ବନ୍ଧୁମାନେ।